ନମସ୍କାର ସାଙ୍ଗମାନେ, ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲି ଯାଇଥିବା ସମୟ ଆଉ ଫେରିବନି କେବେ। ଆଜି ଝିଅକୁ ରେଡ଼ି କଲାବେଳେ ମୋର ମନେ ପଡ଼ିଗଲା ମୋ ଛୋଟ ଦିନର କଥା, କେମିତି ମାମା ମୋତେ ସଜ କରିକି ସରସ୍ୱତୀ ପୂଜା ପାଇଁ ସ୍କୁଲ ଛାଡ଼ୁଥିଲା। ଛାଡ଼ନ୍ତୁ ସେସବୁ କଥା। ଦିବ୍ୟାର ଆଜି ଫାର୍ଷ୍ଟ ଖଡ଼ି ଛୁଆଁ, ତ ମୁଁ ତାକୁ ନେଇକି ଯାଇଥିଲି ବ୍ରହ୍ମପୁର ୟୁନିଭର୍ସିଟି। ସେଠି ତାର ଗୋଟେ ମାଉସୀ ପାଠ ପଢ଼ୁଛି। ଦିବ୍ୟା ଆଜି ବହୁତ ଖୁସି, କାହିଁକିନା ତାର ଆଜି ଖଡ଼ି ଛୁଆଁ ହେବ। ଆମେ ପହଞ୍ଚିଲା ବେଳକୁ ପୂଜା ଷ୍ଟାର୍ଟ ହେଇନଥିଲା। ଷ୍ଟୁଡେଣ୍ଟସ୍ ମାନେ ରଙ୍ଗୋଲି ପକେଇକି ବହୁତ ସୁନ୍ଦର ସାଜସଜ୍ଜା କରିକି ଚୁଡ଼ା ଘଷା ପାଇଁକି ଫ୍ରୁଟ୍ସ କାଟୁଥିଲେ। ତାଙ୍କ ସହିତ ମୁଁ ବି ମିଶିଗଲି। ମାଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ଦିବ୍ୟା ପାଖରେ ଆଗ ଭୋଗ ଲାଗିଯାଇଥିଲା। ତାପରେ ମାଙ୍କର ପୂଜା ଷ୍ଟାର୍ଟ ହେଇଯାଇଥିଲା। ମାଙ୍କ ପୂଜାରେ ଆମେ ଯୋଗ ଦେଇକି ମାଙ୍କୁ ଆଶୀର୍ବାଦର ଭିକ୍ଷା ମାଗିଲି ମୋ ଦିବ୍ୟା ପାଇଁ, କାହିଁକି ନା ଦିବ୍ୟାର ଆଜିଠୁ ଆରମ୍ଭ ହେବ ଦିବ୍ୟାର ପାଠପଢ଼ା। ଦେଇକି ଆସିଯାଇଥିଲା ସେଇ ମୁହୂର୍ତ୍ତ ଦିବ୍ୟାର ଖଡ଼ି ଛୁଆଁ। ଏଇଠି ଦିବ୍ୟାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଶେଷ ହେଲା। ତାପରେ ଆମେ ପହଞ୍ଚି ଯାଇଥିଲୁ କ୍ୟାମ୍ପସରେ ଥିବା କେଦାରନାଥ ମନ୍ଦିର ପ୍ରସାଦ ସେବନ କରିବା ପାଇଁ। ପ୍ରସାଦରେ ଆଜି ଥିଲା ଭାତ, ଡାଲମା, ଖଟା, କ୍ଷୀରି। ପ୍ରସାଦଟା ବହୁତ ହି ଟେଷ୍ଟି ହେଇଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। Thank you.